ଇଣ୍ଡିଆ ମେଣ୍ଟରେ ଥିବା ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରେ ଲାଗିଛି। ବେଙ୍ଗଲରେ ସିଟ୍ ସେୟାରିଂକୁ ନେଇ ଟିଏମ୍ସି ଓ କଂଗ୍ରେସ ମଧ୍ୟରେ ଚାଲିଥିବା ବିବାଦ ଆହୁରି ତୀବ୍ର ହୋଇଛି। ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ବୁଧବାର ସିଧାସଳଖ କଂଗ୍ରେସକୁ ଟାର୍ଗେଟ୍ କରିଛନ୍ତି। ଟିଏମ୍ସି ସହ ମେଣ୍ଟ କରିବାକୁ ହେଲେ କଂଗ୍ରେସକୁ ପ୍ରଥମେ ସିପିଏମ୍ ସହ ସବୁ ପ୍ରକାରର ସମ୍ପର୍କ ଛିନ୍ନ କରିବାକୁ ପଡ଼ିବ ବୋଲି ମମତା କହିଛନ୍ତି। ସିଟ୍ ସେୟାରିଂ ବେଳେ ଟିଏମ୍ସି ବେଙ୍ଗଲରେ କଂଗ୍ରେସକୁ ଦୁଇଟି ସିଟ୍ ଦେବାକୁ ପ୍ରସ୍ତାବ ଦେଇଥିଲା। ହେଲେ ଏହାକୁ କଂଗ୍ରେସ ପ୍ରତ୍ୟାଖ୍ୟାନ କରିଥିଲା। ଏବେ ମମତା ଗୋଟିଏ ବି ସିଟ୍ ଦିଆଯିବ ନାହିଁ ବୋଲି କହିଛନ୍ତି। ମାଲଦାରେ ମମତା କହିଛନ୍ତି, ସିପିଏମ୍ ଅନେକ ଥର ମୋତେ ଶାରୀରିକ ଭାବେ ଆକ୍ରମଣ କରିଛି। ମୋତେ ଭୟଙ୍କର ଢଙ୍ଗରେ ମାଡ଼ ମଧ୍ୟ ମରାଯାଇଥିଲା। ମୁଁ କେବଳ ମୋର ଶୁଭେଚ୍ଛୁଙ୍କ ଆଶୀର୍ବାଦ ଯୋଗୁଁ ଆଜି ବଞ୍ଚିପାରିଛି। ମୁଁ ବାମପନ୍ଥୀଙ୍କୁ କେବେ ହେଲେ କ୍ଷମା କରିବି ନାହିଁ ବୋଲି ମମତା ତାଙ୍କ ବୟାନରେ କହିଛନ୍ତି। ତେଣୁ ସିପିଏମ୍କୁ କେବେ ହେଲେ କ୍ଷମା ଦେଇପାରିବି ନାହିଁ। ଯେଉଁମାନେ ଆଜି ସିପିଏମ୍ ସହ ଅଛନ୍ତି, ସେମାନେ ମଧ୍ୟ ବିଜେପି ସହ ରହିବେ। ମୁଁ ସେମାନଙ୍କୁ କେବେ ହେଲେ କ୍ଷମା କରିପାରିବି ନାହିଁ। ବୁଧବାର ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ବେଙ୍ଗଲରେ ପ୍ରବେଶ କରିଥିବା ବେଳେ ମମତା ଏଭଳି ଏକ ବୟାନ ରଖିଛନ୍ତି। ସେ ଆହୁରି କହିଛନ୍ତି, ମୁଁ କଂଗ୍ରେସକୁ କହିଥିଲି ଯେ ତୁମର ଜଣେ ହେଲେ ବି ବିଧାୟକ ବିଧାନସଭାରେ ନାହାନ୍ତି। ଆମେ ତୁମକୁ ଦୁଇଟି ଲୋକସଭା ସିଟ୍ ଦେଇପାରିବୁ। ଏଥିସହ ତୁମ ପ୍ରାର୍ଥୀ ଜିତିବା ପାଇଁ ସବୁ ପ୍ରକାରର ଚେଷ୍ଟା ମଧ୍ୟ କରିବୁ। କିନ୍ତୁ ସେମାନେ ଅଧିକ ଆସନ ଚାହୁଁଛନ୍ତି। ଏଥିପାଇଁ ବାମପନ୍ଥୀ କମ୍ପାନୀ ନ ଛାଡ଼ିବା ଯାଏ ସେମାନଙ୍କୁ ଗୋଟିଏ ହେଲେ ବି ସିଟ୍ ମିଳିବ ନାହିଁ ବୋଲି ମମତା କହିଛନ୍ତି। ପୂର୍ବରୁ ଟିଏମ୍ସି ସହ କୌଣସି ପ୍ରକାରର ମେଣ୍ଟ ହେବ ନାହିଁ ବୋଲି ସିପିଏମ୍ ସ୍ପଷ୍ଟ କରିସାରିଛି। ଜୁନ୍ ମାସରେ ସିପିଏମ୍ର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ କହିଥିଲେ ଯେ ମମତା ବାନାର୍ଜୀ ଓ ସିପିଏମ୍ କେବେ ହେଲେ ଏକାଠି ହୋଇପାରିବେ ନାହିଁ। ବାମ ସହ ଧର୍ମନିରପେକ୍ଷ ଦଳ ରହିଛନ୍ତି। ବେଙ୍ଗଲରେ କଂଗ୍ରେସ ଉଭୟ ବିଜେପି ଓ ଟିଏମ୍ସି ସହ ଲଢ଼େଇ କରିବ। ବ୍ୟୁରୋ ରିପୋର୍ଟ, ନିସର୍ତ୍ତ ନ୍ୟୁଜ୍।